ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ 200 ବର୍ଷ ପରେ ହେଉଥିବା ମହାସଂଯୋଗ ବିଷୟରେ କହିବାକୁ ଯାଉଛି। ଆପଣଙ୍କୁ କହିଦେବି କି ଆମ ଜୀବନରେ ଆସୁଥିବା ଅସୁବିଧାର ମୁଖ୍ୟ କାରଣ ଗ୍ରହର ଚାଲିଚଳନ ହୋଇଥାଏ। ଏହି ଚାଲିଚଳନ କାରଣରୁ ଆମ ସମସ୍ତଙ୍କ ଜୀବନରେ ସୁଖ ଦୁଃଖ, ହାନି ଲାଭ ଆଦି ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷ ଜ୍ଞାନୀଙ୍କ ମାନିଲେ ଗ୍ରହର ଚାଲିଚଳନ କାରଣ 200 ବର୍ଷ ପରେ 6ଟି ରାଶିଙ୍କ ଭାଗ୍ୟ କୋଟିପତି ହୋଇପାରେ। ତେବେ ଏହି ରାଶିମାନଙ୍କର ହେଉଥିବା ପରିବର୍ତ୍ତନ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ମିଥୁନ ରାଶି, ତୁଳା ରାଶି, ସିଂହ ରାଶି। ଏହି ରାଶିର ଲୋକମାନଙ୍କ ଭଲ ସମୟ ଆସିବ, ଯାହାଦ୍ୱାରା କିଛି ଖୁସି ଖବର ମିଳିପାରେ। ପରିବାରରେ ସୁଖ ଶାନ୍ତି ବନି ରହିବ। ଚାକିରି କରୁଥିବା ଲୋକଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ପୁରୁଣା ବନ୍ଧୁଙ୍କ ସହ ମିଳାମିଶା ଓ ପୁରୁଣା ସମ୍ପର୍କଙ୍କ ମିଳାମିଶା ହେବ। ରାଜନୈତିକ ମହତ୍ୱାକାଂକ୍ଷାର ପୂର୍ତ୍ତି ହେବ। ଶାସନ ସତ୍ତା ସହଯୋଗ ମିଳିବ। କେଉଁ ପୁରୁଣା ସମ୍ପତ୍ତିରେ ଆପଣଙ୍କୁ ଧନ ଲାଭ ହେବ। ଏହି ସମୟରେ ଏହି ରାଶିର ଲୋକଙ୍କ ଇଚ୍ଛା ଶକ୍ତି ଓ ଅନୁଶାସନ କାରଣରୁ ଏହି ରାଶିର ଲୋକଙ୍କ ଭାଗ୍ୟୋଦୟ ହେବ। ଏହି ସମୟରେ ଆପଣଙ୍କ କାମ କରିବା ଶକ୍ତି ଅଧିକ ବଢିବ। ଆପଣଙ୍କ ଦ୍ୱାରା କାର୍ଯ୍ୟ ସଫଳ ହେବ। କୁମ୍ଭ ରାଶି, କନ୍ୟା ରାଶି, ବୃଷ ରାଶି। ବେପାରର ମାମଲାରେ ଆପଣ ବହୁତ ଭାଗ୍ୟବାନ ହେବେ। କିଛି ଭଲ ଖବର ମିଳିବ। ଖୁସିର ବାତାବରଣ ରହିବ। ଖୁସି ସମୃଦ୍ଧି ହାସିଲ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା କାମ ସଫଳ ହେବ, ଯାହାର କାରଣ ଆପଣଙ୍କ ମନ ପ୍ରସନ୍ନ ରହିବ। ପରୀକ୍ଷା ପ୍ରତିଯୋଗିତାରେ କଡ଼ା ପରିଶ୍ରମ କରିବା ପରେ ସଫଳତା ମିଳିପାରେ। ପୈତୃକ ସମ୍ପତ୍ତି ମିଳିବାର ଯୋଗ ରହୁଛି। ଆପଣଙ୍କୁ ବେପାର ଓ ଚାକିରିରେ ପ୍ରମୋସନ ମିଳିପାରେ। ଆକସ୍ମିକ ଧନ ଲାଭ ହେବ। ପରିବାରର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲେ ସେଇ 6ଟି ରାଶି ଯେଉଁମାନଙ୍କ ଭାଗ୍ୟ ଆଜିଠାରୁ ପୁରାପୁରି ବଦଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।